ଜୟ ଜଗନ୍ନାଥ ସାଙ୍ଗମାନେ ଦେଖିପାରୁଥିବେ ଏବେ ପ୍ରାୟ ରାତି ପାଖାପାଖି 8ଟା ହେଲାଣି। ଆଉ ଆମେ ଆସିଥିଲୁ ବରଗଡ଼ର କିଛି ଗଣେଶ ପୂଜା ମଣ୍ଡପ ବୁଲିବା ଲାଗି। ଆଉ କେମିତି କ'ଣ ପୂଜା ହୁଏ ସେଠି ସେଇଟା ବି ସାଙ୍ଗମାନଙ୍କୁ ଦେଖେଇବାର ଲାଗି। ତ କ'ଣ କହୁଛ ଦେଖିବ ତ ଚାଲ ଦେଖିବା। चालू चालू सस्ता चालू चालू चालू। ତ ଏବେ ଆମେ ଭଟଲି ରୋଡ଼ରେ ହିଁ ଯାଉଛୁ। ଫାଷ୍ଟ ଗାନ୍ଧୀ ଛକ ପୂଜା ମଣ୍ଡପକୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି ସେଠି। ତ ଚାଲ ଦେଖିବା। ଆପଣମାନେ ଦେଖି ବି ପାରୁଥିବେ ଏବେ ପହଞ୍ଚିଗଲୁଣି ଆମେ ଗାନ୍ଧୀ ଛକ ପୂଜା ମଣ୍ଡପ ପାଖରେ। ତ ଚାଲ ଗାଡ଼ି ଧୋଇ ଭିତରକୁ ଯିବା। ସାଙ୍ଗମାନେ ଚାଲ ଟିକେ ପ୍ରଥମେ ଦର୍ଶନ କରିଦେବା ଗଣପତି ବାପାଙ୍କର। ମାନେ ଦେଖିପାରୁଥିବେ ସାଜସଜ୍ଜା କେତେ ଭଲ ଭାବରେ କରାଯାଇଛି, ମସ୍ତ ଲାଗୁଛି। ଆଉ ଉପରେ ଯେଉଁ ତ୍ରିଶୂଳ ଗୁଡ଼ା ହେଉଛି ସେଇଟା ବହୁତ ଆକର୍ଷଣୀୟ ବି ଲାଗୁଛି। ତ ସାଙ୍ଗମାନେ ଏବେ ଚାଲ ଯିବା ଆଉ ଗୋଟେ ପୂଜା ମଣ୍ଡପ ଆଉ ସେଠି ଦେଖିବା କେମିତି କ'ଣ ହେଉଛି ପୂଜା। ଗଣେଶ ପୂଜା ନୂଆଖାଇ ପାଇଁ ରାସ୍ତାଘାଟ ପୁରା ଚମକୁଛି। ଯୁଆଡ଼େ ବି ଦେଖିବ ଖାଲି ଲାଇଟିଂ ଦେଖାଯାଉଛି। ମାର୍କେଟରେ ବି ବହୁତ ଭିଡ଼ ରହୁଛି, ଖାସ୍ କରି ନୂଆଖାଇ ପାଇଁ, କାରଣ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ। ତ ଚାଲ ଯିବା ଆଉ ଗୋଟେ ପୂଜା ମଣ୍ଡପ। ସାଙ୍ଗମାନେ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ବରଗଡ଼ ବସଷ୍ଟାଣ୍ଡ ପାଖ ପୂଜା କମିଟି ପାଖରେ। ଲିଚୁରେ ବଢ଼ିଆ ସେ ଲାଇଟିଂ ବି ହୋଇଛି। ତ ଚାଲ ଯିବା ଭିତରକୁ ଆଉ ଦର୍ଶନ କରିବା ଗଣପତି ବାବାଙ୍କର। ଏବେ ଆମେ ଆସି ବସଷ୍ଟାଣ୍ଡ ପାଖ ପୂଜା କମିଟିରୁ ବାହାରି ଆସିଥିଲୁ, ଯାଇଥିଲୁ ଆଉ ଏକ ପୂଜା ମଣ୍ଡପ ଦେଖିବାକୁ। ତ ଚାଲ ଯିବା ଆଉ ଗୋଟେ ପୂଜା ମଣ୍ଡପ ଆଉ ଦେଖିବା।
ରାସ୍ତାରେ ଆସୁ ଆଇ ଲଭ୍ ବରଗଡ଼ ବି ଦେଖିବାକୁ ପାଇବେ ରୋଡ଼ ସାଇଡ଼ରେ। ତ ଚାଲ ଏମିତି ଦେଖି ଦେଖି ଭିଡ଼ିଓକୁ। ସାଙ୍ଗମାନେ ଦେଖିପାରୁଥିବେ ମାର୍କେଟରେ କେତେ ଭିଡ଼, ବହୁତ ଭିଡ଼ ଆଗକୁ ଆଗକୁ। ଏଇଟା ବରଗଡ଼ ଡେଲି ମାର୍କେଟ ପାଖର ଦୃଶ୍ୟ। ଏବେ ଆମେ ଭିଡ଼ରୁ ବାହାରି ଆସି ପହଞ୍ଚି ଯାଇଥିଲୁ ଆଉ ଏକ ପୂଜା ମଣ୍ଡପର ପାଖାପାଖି। ତ ଚାଲ ଯିବା ଦେଖିବା ସେଠି କେମିତି କ'ଣ ହୋଇଛି। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ବରଗଡ଼ ହାଟପଦା ପୂଜା କମିଟି ମଣ୍ଡପ ପାଖରେ। ତ ଚାଲ ଯିବା ଭିତରକୁ ଆଉ ଦର୍ଶନ ବି କରିବା ଠାକୁରଙ୍କର। प्राणियों में सद्भावना हो, विश्व का कल्याण हो, सनातन धर्म की जय हो, गौ माता की जय हो, भारत माता की जय हो। गणपति बप्पा मोरया, गणपति बप्पा मोरया, गणपति बप्पा मोरया, जय सिद्धि विनायक भगवान की जिनका जिनका सवामणि का प्रसाद है वही मंडप में रहेंगे, बाकी भक्तगण नीचे उतर जाए। ବହୁତ ଭିଡ଼ ଥିଲା ଏଇ ପୂଜା ମଣ୍ଡପରେ, କାରଣ ସଜାସଜାରେ ବି ଏକ ନମ୍ବର ଥିଲା। ଲୋକ ବି ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଏଇ ପୂଜା ମଣ୍ଡପକୁ ପୂଜା ଦେଖିବା ପାଇଁ। ତ ମୋ ନଜରରେ ତ ଏଇଟା ଏକ ନମ୍ବର ହିଁ ଥିଲା ଆଉ ବେଷ୍ଟ ବି ଥିଲା। ତ ଚାଲ ଯିବା ଆଉ କିଛି ପୂଜା ମଣ୍ଡପକୁ ଆଉ ଦେଖିବା ସେଠି ବି କ'ଣ ହେଉଛି। ତ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ କିଛି ପୂଜା ମଣ୍ଡପରେ। ତ ଚାଲ ଦେଖିବା ସବୁ ମଣ୍ଡପ। ଦେଖିପାରୁଥିବେ ଏଇଠି ଗଣେଶ ଠାକୁରଙ୍କୁ ପୁରା କୃଷ୍ଣଙ୍କର ରୂପ ଦିଆଯାଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ଏମିତି ଠାକୁରଙ୍କୁ। ତ ଆସୁ ଆସୁ ବାଟରେ ଆଉ ଏକ ପୂଜା ମଣ୍ଡପ ମଧ୍ୟ ଦେଖିଥିଲୁ। ବହୁତ ବଢ଼ିଆ ହୋଇଥିଲା ସାଜସଜ୍ଜା, ବହୁତ ଛୋଟ ଛୋଟ ଛୁଆ ଥିଲେ ମଧ୍ୟ ମଣ୍ଡପ ପାଖରେ। ମାନେ ଏଇଟା ଲାଷ୍ଟ ପୂଜା ମଣ୍ଡପ ଥିଲା। ତ ଆସ ଦେଖିବା କେମିତି କ'ଣ ସଜାସଜା ହେଇଛି ଏଠି। ସାଙ୍ଗମାନେ ଏଠି ବି ଦେଖିପାରୁଥିବେ କୃଷ୍ଣଙ୍କ ରୂପ ଦିଆଯାଇଛି ଗଣେଶକୁ, ବହୁତ ବୋବାଲ ଲାଗୁଛି ଦେଖିବାକୁ। ସାଙ୍ଗମାନେ ଏବେ ଚାଲ ଯିବା ରିଟର୍ନ। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆଗକୁ ବହୁତ ବହୁତ ଭିଡ଼ିଓ ଆସିବାର ଅଛି, ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଜୟ ଜଗନ୍ନାଥ। चालू चालू संस्था चालू